ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ନମସ୍କାର। ଘରକୁ ଗୋଟେ ନୂଆ ଜିନିଷ ଆସିଲେ କେତେ ଖୁସି ଲାଗେ କୁହନ୍ତୁ ନା। ସେ ପ୍ୟାଣ୍ଟ ହଉ କିମ୍ବା ସାର୍ଟ ହଉ କିମ୍ବା ଘରକୁ ଜିନିଷ ହଉ, ଯେଉଁ କୌଣସି ଜିନିଷ ହଉ, ଘରକୁ ଆସିଲେ ବହୁତ ଖୁସି ଲାଗେ ନା। ତେଣୁକରି ମୋର ଗୋଟେ ଆଜି ନୂଆ ଜିନିଷ ଆଣିଛି, ଦେଖନ୍ତୁ। ମୁଁ ମୋର ଗ୍ରାଇଣ୍ଡର ନଥିଲା, ମୁଁ ଯାଇକି ଗୋଟେ ଆଜି ଗ୍ରାଇଣ୍ଡର ନେଇ ଆସିଛି। ଦେଖନ୍ତୁ, ସନ୍ଧ୍ୟାବେଳେ ସମୟରେ ମୁଁ ଯାଇକି ଗୋଟେ ଗ୍ରାଇଣ୍ଡର ନେଇ ଆସିଛି। ଉଷାରେ ଆଣିଛି ମୁଁ, ଉଷା କମ୍ପାନୀରେ। ଗ୍ରାଇଣ୍ଡର କେମିତି ହେଇଛି କହିବେ। ମୁଁ ଛୋଟ ଗ୍ରାଇଣ୍ଡର ଆଣିଛି, କାହିଁକିନା ଆମର ଛୋଟ ଫ୍ୟାମିଲି। ତାପରେ ଏଗୁଡ଼ା ସବୁ ଗ୍ରାଇଣ୍ଡର ଆଣି ସାରିଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କଲି, କାରଣ ଆମର ଆଜି ଦେଶୀ ଚିକେନ୍ ହେବ। ଆପଣଙ୍କୁ ଆପଣମାନଙ୍କୁ ସବୁ ଦେଶୀ ଚିକେନ୍ ଖାଇବା ପାଇଁ ଭଲ ଲାଗେ ନା? ଦେଶୀ ଚିକେନ୍ ବହୁତ ବଢ଼ିଆ ଲାଗେ। ଛୋଟବେଳକାର କଥା ମନେ ପଡ଼ିଯାଏ, କାରଣ ଛୋଟବେଳେ ଯେତେବେଳେ ମୁଁ ମା ପାଖରେ ବସିକି, ମା ରାନ୍ଧୁଥିବ, ମା ପାଖରେ ବସିକି, ମା କେତେ ଥର ଢାଙ୍କୁଡ଼ା ହେଲା, ମା କେତେ ଥର ସିଝିବ ଆଉ କେତେ ସମୟ ଲାଗିବ ତାକୁ ସିଝିବା ପାଇଁ, ସିଝିଲେ ଆଉ ଟିକେ ଖାଇବୁ ନା, ସେତେବେଳେ ବହୁତ ଖାଇବା ପାଇଁ ଇଚ୍ଛା ହେଉଥିଲା। କିନ୍ତୁ ଏବେ ତ ଆଉ ଖାଇକି ହଜମ କରିହେଉନି, କାରଣ ବହୁତ ଏସିଡ଼୍ ହେଉଛୁ ମସଲା ଖାଇବା ଦ୍ୱାରା। ତେଣୁକରି ମୁଁ ଆଜି ବହୁତ କମ୍ ମସଲା ଦେଇକି ବି ରୋଷେଇ କରୁଛି। ଆପଣମାନଙ୍କୁ କେମିତି ଲାଗିବ କେଜାଣି କହିପାରୁନି, କିନ୍ତୁ ବହୁତ କମ୍ ମସଲା ମୁଁ ଦେଇଛି। ଆପଣମାନେ ଦେଖନ୍ତୁ, ମୁଁ ମାନେ ଅଳ୍ପ ମସଲାରେ ଦେଶୀ ଚିକେନକୁ ମୁଁ ଆଜି ରାନ୍ଧିଛି। କେମିତି ଲାଗିବ ଖାଇଲେ ଜଣାପଡ଼ିବ। ଆପଣମାନେ ଦେଖନ୍ତୁ କେମିତି ମୁଁ ରୋଷେଇ କରୁଛୁ। ରୋଷେଇ କରିସାରିଲା ପରେ ଚିକେନ କଷା ହେଇଯିବ। ହେଇସାରିଲା ପରେ ଆମେ ମୁଢ଼ିରେ ଖାଇବୁ ଚିକେନ କଷା। ଆଜି ରାତିର ଆମର ଆଜି ଖାଇବାର ମୁଢ଼ି ଆଉ ଦେଶୀ ଚିକେନ ବହୁତ ବଢ଼ିଆ ଲାଗେ, କାରଣ ଆମର ତ ମୟୂରଭଞ୍ଜିଆ ନା। ମୟୂରଭଞ୍ଜର ବେଶୀ ଚିକେନ, ମାଛ ଏତେ ନୁହେଁ। ସବୁବେଳେ ଚିକେନ, ଦେଶୀ ଚିକେନ ନହେଲେ ବ୍ରଏଲର ପକୋଡ଼ା, ନହେଲେ ମାନେ ସବୁବେଳେ ମାଂସ। ଆଉ ମାନେ ମାଛଟାକୁ ଏତେ ସେମାନେ ପସନ୍ଦ କରନ୍ତିନି। ଖାସ୍ କରି ଆମ ଘର ମାଛଟାକୁ ବେଶୀ ପସନ୍ଦ କରନ୍ତିନି, କାହିଁକିନା ମୋ ଛୁଆ ତ ଖାଏନି ମାଛ ଶୁଖୁଆ। ସେ ଯଦି ମାଛ ଶୁଖୁଆ ରନ୍ଧା ହେଇଥିବ, ସେ ଡିଆଁ ମାରିବ। ତେଣୁକରି ତାର ଟିକେ ଚିକେନ ଆଉ ଅଣ୍ଡା ହେଲେ ବହୁତ ଭଲ। ମୁଁ ସବୁ ରକ ଖାଏ, କିନ୍ତୁ ବହୁତ କମ୍ ଖାଏ, କାହିଁକିନା ଦେହର ମୋର ଆଉ ଯାଉନି। ମୋତେ ବହୁତ ଏସିଡ଼, ସେଇଥିପାଇଁ ମୁଁ ଭଲ ଆଇଁଷ ଜାତୀୟ ଜିନିଷ ବେଶୀ ଖାଏନି। ମୁଁ ସେଇଥିପାଇଁ ବେଶୀ ପୋଡ଼ାପୋଡ଼ି କରିକି ଖାଏ। ବିଲାତି ପୋଡ଼ା ହଉ, ବାଇଗଣ ପୋଡ଼ା ହଉ, ଆଳୁ ପୋଡ଼ା ହଉ, ମୋର ଟିକେ ପୋଡ଼ାପୋଡ଼ି ସବୁବେଳେ ଦରକାର, କାହିଁକିନା ମୁଁ ମସଲା ଜାତୀୟ ଜିନିଷ ବେଶୀ ଖାଏନି। ମୋ ଦେହକୁ ଦେଖିକି ମୁଁ ଖାଦ୍ୟ ଖାଏ। ଆପଣମାନଙ୍କୁ ମୋ କଥା କେମିତି ଲାଗୁଛି କମେଣ୍ଟ ଦ୍ୱାରା କହିବେ। ସବସ୍କ୍ରାଇବ୍